25 ବର୍ଷ ତଳେ ଘଟିଥିବା ସେ ଲୋମହର୍ଷକ ଯୁଦ୍ଧ ଏବଂ ତାର ବିଜୟ ଦିବସକୁ ଆଜି ସାରା ଭାରତବର୍ଷ ହିଁ ପାଳନ କରୁଥିଲା ବେଳେ, ଆଉ ଯେଉଁମାନେ ସେତେବେଳେ ଯୁଦ୍ଧ କରୁଥିଲେ ଯେଉଁ ସେନା ଅଧିକାରୀମାନେ, ସେମାନଙ୍କ ମନରେ ଏବେ ବି ସେଇ ଡର ଅଛି, ଆଉ ଯେଉଁମାନେ ଶହୀଦ ହୋଇଥିଲେ ତାଙ୍କ କଥା ମନେ ପଡ଼ିକି ଆଉ ମନେ ପକାଇ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏପଟେ ବିଜୟ ଦିବସ ପାଳନ ହେଉଛି, ସେପଟେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଆମ ସହିତ କେନ୍ଦ୍ରାପଡ଼ାର 4 ଜଣ ସେନା ଅଧିକାରୀ ଅଛନ୍ତି, ଯେଉଁମାନେ ସେତେବେଳେ କାର୍ଗିଲ ଯୁଦ୍ଧରେ ନିୟୋଜିତ ଥିଲେ ଆଉ ବିଜୟ ଦିବସକୁ ଏବେ ମଧ୍ୟ ପାଳନ କରୁଛନ୍ତି। କଥା ହେବା, ଆଲୋଚନା କରିବା ସେ କର୍ମଚାରୀଙ୍କ ସହିତ। ପ୍ରଥମତଃ ଅର୍ଗସ୍କୁ ଆପଣଙ୍କ ସ୍ୱାଗତ ପ୍ରଣାମ ମଧ୍ୟ। ସେତେବେଳେ ଯୁଦ୍ଧ କେତେବେଳେ କେମିତି ମନେ ପଡ଼େ, ଆଜି ବିଜୟ ଦିବସ ପାଳନ କରାଯାଉଛି, ଆପଣ ନୁହଁ ସାରା ଭାରତବାସୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ସେତେବେଳେ ଆପଣ ପାଖରୁ ଦେଖିଛନ୍ତି, ଅତି ନିକଟ ପାଖରୁ ଦେଖିଛନ୍ତି, ଆପଣଙ୍କ ବନ୍ଧୁ ଆପଣଙ୍କ ଆଗରେ ଚାଲି ଯାଇଥିବେ, କ'ଣ ଥିଲା ସେଦିନ ଘଟଣା, କେତେ ଦୁଃଖ ଲାଗୁଛି କଥା ଭାବିଲେ? ସେ ଦୁଃଖ ଅନୁଭବ ହିଁ ଜଣେ କେଉଁ ବେଦନା, ଯିଏ ନିଜେ ଅନୁଭବ ନକରି ସେ ତାକୁ କହିଲେ ବି କିଛି ବୁଝିପାରିବେନି, କି ଶୁଣିକି ଆଟଲିଷ୍ଟ ଜାଣିପାରିବେ ସେ ସମୟର ଇଏ। ମୁଁ 2-2 ମିଶନରେ ଭାଗ ନେଇଥିଲି, କିନ୍ତୁ ବ୍ୟାଡ୍ ଲକ୍ ମାନେ ମୋର ମାନେ କ'ଣ ଲକ୍ ଖରାପ ବାହେ, 2 ମିଶନ ଅନସକ୍ସେସଫୁଲ୍ ରହିଲା। ଯଦି ସେଇ 2 ମିଶନ କାମ କରିଥାନ୍ତା ତାହେଲେ ହୁଏତ 2 ନହେଲେ ମାସକ ଭିତରେ ଯୁଦ୍ଧ ସରିଯାଇଥାନ୍ତା। ଯାହା ହଉ, ତଥାପି ଆମର ବୀର ସୈନିକମାନେ କେବେ ପସନ୍ଦ ଦେଇନାହାନ୍ତି, ଆଗ ମାଡ଼ି ନିଜ ବଳିଦାନ ଦେଇ ଦେଶକୁ ଦେଶକୁ ରକ୍ଷା କରିଛନ୍ତି, ତେଣୁ ସାର୍ବଭୌମତ୍ୱ ବଜାୟ ରଖିଛନ୍ତି, ସେଥିପାଇଁ ଆମମାନେ ଗର୍ବିତ। ସୈନିକମାନେ ପଛଘୁଞ୍ଚା ଦେଇନାହାନ୍ତି, ବଳିଦାନ ବିବରଣ ବରଂ ପଛେଇ ନାହାନ୍ତି, ଆଜି ସେଥିପାଇଁ ବିଜୟ ଦିବସ ପାଳନ କରୁଛନ୍ତି। ଆପଣ ମଧ୍ୟ ସେତେବେଳେ ନିୟୋଜିତ ଥିଲେ, କେତେବେଳେ କେମିତି କ'ଣ ସଂଘର୍ଷପୂର୍ଣ୍ଣ ସମୟ ଥିଲା ସେତେବେଳେ? ସେତେବେଳେ ଆକ୍ଚୁଆଲି କାର୍ଗିଲ ଯୁଦ୍ଧ ସମୟରେ ମୁଁ ସେତେବେଳେ ଖାଲସିରେ ଥାଏ, କାର୍ଗିଲଠୁ କମ୍ ଦୂର ଖାଲସି। ସେହି ସମୟରେ ମୁଁ ହେଲିକପ୍ଟର ୟୁନିଟ୍ରେ କାମ କରୁଥିଲି। ସେହି ସମୟରେ ଆମର ୟୁନିଟ୍ର ଟାସ୍କ ଥିଲା କାର୍ଗିଲ ଏରିଆକୁ ଲୁକ୍ଆଫ୍ଟର କରିବା ପାଇଁ। ଯେତେବେଳେ ଏ ୱାର୍ ସେତେବେଳେ ହେଲା, ସେତେବେଳେ ଯେତେବେଳେ କାଜୁଆଲିଟି ଯେତେ କାଜୁଆଲିଟି ଆଉ ଡେଡ଼୍ ବଡ଼ିକୁ ଆମ ୟୁନିଟ୍ ରିକଭର୍ କଲା। ଆମ ପାଖରେ ଥାଏ ସେତେବେଳେ ଛୋଟ ଛୋଟ ଚିତା ହେଲିକପ୍ଟର, ଚିତା ହେଲିକପ୍ଟରରେ ଆମେ 3-3 ଡେଡ଼୍ ବଡ଼ି ବହୁତ ମୁସ୍କିଲରେ ମାନେ ଡୋର୍ ଖୋଲିକରି, ହେଲିକପ୍ଟର ଡୋର୍ ଖୋଲିକରି ତାଙ୍କୁ ସେଠୁ କାର୍ଗିଲରୁ ରିକଭରି କରିକିରି ଲେ ଏୟାରପୋର୍ଟ ଆଣିବାକୁ ପଡ଼ୁଥିଲା। ସେଥିରେ ଲେ ଏୟାରପୋର୍ଟରେ ସେମାନଙ୍କର ହୋମ୍ ଆଡ୍ରେସ୍ରେ ସେମାନଙ୍କ ତାବୁତ ସେଠି କରାଯାଉଥିଲା, କରାଯାଇକି ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟକୁ ସେ ସେଣ୍ଡ କରାଯାଉଥିଲା। ଆଉ ଯେଉଁମାନେ ସବୁ କାଜୁଆଲିଟି ମାନେ ଯେଉଁମାନେ ତାଙ୍କର ଯେଉଁ ୱାର୍ କାଜୁଆଲିଟି ହେଉଥିଲେ, ଯାହାର ଦେହ ହାତରେ ଗୁଳି ବାଜୁଥିଲା, ସେମାନଙ୍କୁ ରିକଭରି କରିକି ଆମେ ଲେ ଜେନେରାଲ ହସ୍ପିଟାଲରେ ଆଣିକି ଛାଡ଼ୁଥିଲୁ। ବହୁତ ସିଚୁଏସନ୍ ବହୁତ କ୍ରିଟିକାଲ ଥିଲା, ସେତେବେଳେ ଆମେ 24 ଆୱାର୍ସ କାମ କରିବାକୁ ପଡ଼ୁଥିଲା। ତଥାପି ଆମେ ଯାହା ହଉ ଲାଷ୍ଟରେ ଆମ ୟୁନିଟ୍ରେ ୱିଦାଉଟ୍ ଏନି କାଜୁଆଲିଟି ଆଉ ଆମ ଇକ୍ୟୁପମେଣ୍ଟରେ ଠିକ୍ଠାକ୍ ଥିଲା, ଆମେ ବିନା କାଜୁଆଲିଟିରେ ଆମ ୟୁନିଟ୍ ଠିକ୍ଠାକ୍ କରିକି ଆମେ କାର୍ଗିଲ ଅପରେସନ୍ ସକ୍ସେସଫୁଲ୍ କରିଥିଲୁ। ଆଜି ବିଜୟ ଦିବସ ପାଳନ କରୁଛୁ, ଆଜ୍ଞା, 25 ବର୍ଷ ହେଲାଣି, ଆଜ୍ଞା, କେତେ କଷ୍ଟ ଲାଗେ ସବୁ ବର୍ଷ ଅପେକ୍ଷା ଏଇ ଦିନ ପଡ଼ିଗଲେ, କେତେ କଷ୍ଟ ଲାଗେ? କଷ୍ଟ ତ ଲାଗେ ନିହାତି, ଆଉ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଯେଉଁ ସାକ୍ରିଫାଇସ୍ ଦେଇଛନ୍ତି ସେମାନଙ୍କ ଯୋଗୁଁ ଆମେ ସବୁ ଠିକ୍ଠାକ୍, ଆମେ ସବୁ ହେଲା ଆମ ଦେଶର ଯାହା ହଉ ଯେତେ କଷ୍ଟ ହେଲେ ସେ ଲାଷ୍ଟରେ ଆମେ ୱିନ୍ କରିଥିଲୁ। ଆଉ ଯେଉଁ ଭାରତ କେବଳ ଭାରତବର୍ଷ ନୁହେଁ, ବିଶ୍ୱବାସୀ ସେ ଯୁଦ୍ଧକୁ ଦେଖିଥିଲେ, ଯୁଦ୍ଧର ବିଭୀଷିକାକୁ ମଧ୍ୟ ଅନୁଭବ କରିଥିଲେ, କିନ୍ତୁ ଆଜି ଆପଣ ଅଛନ୍ତି, ଫୋନ୍ରେ ହେଇପାରୁଥିଲା କିନ୍ତୁ ହେଲେ ଛୁଟି ବନ୍ଦ କରି ଦିଆଯାଇଥିଲା। ସେ ସମୟରେ ଆମେ 1 ବର୍ଷ ମୁଁ ଛୁଟି ଆସିପାରିନଥିଲି, କାରଣ ଆମର କାମ ଥିଲା ପୁରା ଇଣ୍ଡିଆନ୍ ଆର୍ମିକୁ କପଡ଼ା ଲତା ଗୋଳା ବାରୁଦ ସପ୍ଲାଏ କରିବା। ତେଣୁ ଆମେ ଯାହା ବି ରିପୋର୍ଟ ଆଗକୁ ଆସିବ ଦରକାର ଆଜି ଏତେ ବଫର୍ସ କୋଳା ଦରକାର, ତେଣୁ ଫଟାଫଟ ଆମେ ଗାଡ଼ି ଲୋଡ଼୍ କରି ଆଗକୁ ସପ୍ଲାଏ କରୁଥିଲୁ। ସେଠୁ ପୁଣି ବାୟାର ଯାଉଥିଲା ସମସ୍ତ, କିନ୍ତୁ ସେ ସମୟର କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ କିନ୍ତୁ ବହୁତ ଭାଇ ବି ଆମର ଯେଉଁ ଗ୍ରେନେଡ଼ିୟର ମୋର ସମ୍ପର୍କ ଥିଲେ ସବୁ, ସେମାନେ ବି ଶହୀଦ ହୋଇଯାଇଛନ୍ତି। ସମ୍ପର୍କରେ ପରିବାର ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ ଥିବ, ପରିବାରର ଇଚ୍ଛା ଥିବ ଆପଣ ତାଙ୍କ ପାଖକୁ ଫେରି ଆସନ୍ତୁ, ସେତେବେଳେ ଆପଣଙ୍କ ମନରେ କେତେ ମାତୃଭୂମି ପ୍ରତି ଶ୍ରଦ୍ଧା ଆସେ, ମାତୃଭୂମିରେ କେମିତି କାମ କରିବେ? ହଁ, ମାତୃଭୂମି ପାଇଁ ତ ଆମେ ତ ଭର୍ତ୍ତି ହେଇଛୁ ମାତୃଭୂମିର କାମ କରିବା ପାଇଁ, ସେଥିପାଇଁ ଘର କଥା ଟିକେ ପଛରେ ରଖି ଆଗେ ସେ ଲଢ଼େଇ କଥା ଚିନ୍ତା କରିଥାଉ, କେମିତି ଆମେ ବିଜୟ ହାସଲ କରିବୁ ଆଉ କେମିତି ଆମ ଦେଶ ପାକିସ୍ତାନକୁ ହରାଇବ, କାରଣ ସେ ଆମକୁ ବହୁତ ପିଠିରେ ଛୁରୀ ମାରିଲା ଭଳିଆ କାମ କରିଥିଲା ପାକିସ୍ତାନ। ଲୁଚିକିରି ମାନେ ଏ ସମୟରେ ଯେଉଁ ସମୟରେ ବରଫ ଥିଲା ସେ ସମୟରେ ଲୁଚିକି ଆସି ପାହାଡ଼ ଭିତରେ ଲୁଚିକିରି ସବୁ ସଂଗ୍ରହ କରିକିରି ଗୋଳା ବଜ ରଖିଥିଲେ, ସେଥିପାଇଁ ଆମେ ଜାଣିପାରିଲୁନୁ ସେ ସମୟରେ ସେ ଲୁଚିକି ଆମକୁ ପ୍ରହାର କରିଥିଲେ। ଯେଉଁ 18 ଗ୍ରେନେଡ଼ର ଯାଏ ଉପରକୁ ଫାୟାରିଂ କରିବା ପାଇଁ ତାକୁ ଉପରୁ ସେମାନେ ମାରନ୍ତି, କିନ୍ତୁ ଇଏ ତ ତଳେ ଥିଲେ ନା, ତଳୁ ଉପରେ ମାରିବାକୁ ସୁବିଧା କିନ୍ତୁ ତଳୁ ଉପରକୁ ମାରିବାକୁ କଷ୍ଟ, ତେଣୁ ଜାଣିପାରିଲେ ଏମାନେ ଯେ କିଛି ମଲା ପରେ ଜାଣିଲେ ଯେ ବହୁତ ସଂଖ୍ୟାରେ ଅଛନ୍ତି ସେମାନେ, ତେଣୁ ଅନ୍ୟ ପ୍ରି ବଫର୍ ସିଷ୍ଟମ ବଫର୍ ଗନ୍ ଗଲା, ତା'ପରେ ସେମାନଙ୍କୁ ପରାଜୟ କରାଗଲା। ଗୋଟେପଟେ ପରିବାର ଆଉ ବନ୍ଧୁବର୍ଗଙ୍କର ମାୟା, ଅନ୍ୟପଟେ ପାକିସ୍ତାନକୁ ହରାଇବାର ଜିଦ୍, କେତେ ସେତେବେଳେ ଜୋଶ ଆସୁଥିଲା? ଜୋଶ ତ ସେତେବେଳେ ନିଶ୍ଚିତ ଆଲର୍ଟରେ ଥିଲେ, ଦେଶର ସ୍ୱାଭିମାନ ଆଉ ଦେଶର
गर्व को रक्षा करने आम जीवन सहित खेली निजी जलांजलि देवाई प्रस्तुत थिलु। स्पेशली मु 1979 मसीह एयरफोर्स जॉइन करी मु फाइटर प्लेन रे ग्राउंड क्रू हिसाब से काम करूली। से समय रे जस्ट कारगिल जो स्टार्ट है मोर रिटायरमेंट एज आफ्टर 20 इयर्स मु रिटायरमेंट हवा को अनादर 15 डेज थी कारगिल डिक्लेयर है। से समय समस्त जवान भाई मान छुट्टी बातिल कराई तेणु आम ऑल ऑफ ए सडन जेजा जा यूनिट मूवमेंट करूँ और आम पाकिस्तान बॉर्डर में मुझे जोधपुर यूनिट को आम स्क्वाडन मूव करा जदिवा मुझ मिग 21 काम करूली कि मिग 21 से वाइटल रोल नौ ना शेष आर्मी जवान मैंने जोबले मैक्सीम काजुआल फेस कले एयरफोर्स आसीस्टाट निला से समय एयरफोर्स मेनली मिरेज 2000 जो रोल प्ले कला जो कारगिल विजय दिवस श्रेय भी ताकू दिजाव कारण आर्मी लोक मान तले रही उपरु से आटाक को प्रतिहत करवा बहुत कष्टसाध्य थिला। जो मिरेज 2000 बहुत तार रेंज बहुत उपरे से माने कारपेट बमिंग करी से प्रथम क्लीयर करने द्वारा आर्मी जवान मैंने आग को अग्रसर करते लास्ट से गन पॉइंट से प्रतिहत करते जो बहुत सर्टली ए गोटे प्रक्सी वार टी आर अवसान घटी एवं भारत तार विजय लाभ कर गर्व अनुभव कला। प्रचेषा आपण मातृभूमि प्रति श्रद्धा आज 25 वर्ष है आम मैंने विजय दिवस पालन करूँ आप प्रति वर्ष पालन कर दिन पहले आपको के खुशी लगे ये दिन तो खुशी नुह यादगार दिन जो जो थे आम मैंने एक प्रक्सी वार टाइप मैंने छद्म टाइप आसिक बस जाइए जोटा आम एक्सेप्ट करूँ से हिसाब से कम करते कहीं आसी उच्च पहाड़ बस जाते आम सैनिक मैंने जो जाने उपर गुड़ करके काजुआल्टी करते आज जो एयरफोर्स स्ट्राइक कला से टोटाल एयरफोर्स उपर स्ट्राइक कला आलू आर्मी जवान पड़े जो से क्लीयर कराला ये शीघ्र मान दि मस लगेगा तथा बहुत काजुआल्टी देशर देशर बहुत जवान अफिसर शहीद होते अवसर प्राप्त किंतु आपण मनोगुण फील हुए आप अवसर नहीं ना ये भी स्नेह स्नेह श्रद्धा मातृभूमि प्रति अच्छे न के नुहे मुझे खाली मुँह नुहे प्रत्येक मिलिटरी मैन इन इंडिया तीन मस ट्रेनिंग कर सारापर देन फॉरगेट अबाउट फैमिली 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 जगह देश देश जगह तेणु से कम विरती ना फैमिली से चिंता करूँ अफ ड्यूटी सन्या घर सहित कथा हबु अन् नट अन् ड्यूटी कि ये कम पड़े आगे स्त्री बीमार कि पिला बीमार किए अच्छा देखिए कि मुझे मो जगह आउ किए ना देखिए फास्ट से दिनर आपण से भाई बंधु को आप श्रद्धाजलि देले दीप जाड़े कौन कह तो आउ कि नहीं आत्मसदगति हूँ पर जो ह्यूमैनिटेरियन लॉस नो बडी कैन फील इट से शांति दौ ये आम प्रार्थना आम स्वतंत्र आलोचना चारिज अवसरप्राप्त सेनाधिकारी सहित जो सेनाधिकारी मैंने से 25 वर्ष तलर लोमहर्षक युद्ध भाग नहीं थे आउ पाकिस्तान को परास्त करिवारे तांकर भूमिका मध्य थिला। आज केन्द्रापड़ा तीनमणी स्थित अमर जवान पीठ ठारे समस्ते आज जो शहीद जवान तांको भाई बंधु थिले तांको श्रद्धा सुमन ज्ञापन करचंती आलोकर दीप जाळीचंती एवं तांकर परिवारर किभळी भाबे उन्नति हेबो एवं तांकर आत्मार सद्गति मध्ये प्रार्थना करचंती। केन्द्रापड़ारु सुशांत नायक अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।